କିଏ ଭାଙ୍ଗିନି? ଚାପା ଭାଙ୍ଗି ଦନ୍ତି ଏମିତି କରିଦେବେ ଭାଙ୍ଗି ଗଲା ପୁରୁନି। ଆଉ ଜାପା କହୁଛନ୍ତି ଝିଅ ଭାଙ୍ଗିଛି ବୋଲି। ମିଛ କହୁଛନ୍ତି। ମିଛ କହୁଛନ୍ତି? ହଁ ସତ କିଏ କହୁଛି? ସେ ସତ କିଏ କହୁଛି? ନାଇଁ ଚାପା ଜାପା କ'ଣ ସତ କହୁଛନ୍ତି? ହଁ ମାନେ ତମେ ଭାଙ୍ଗିଛ? ନାଇଁ ସତ କିଏ କହୁଛି ମିଛ କିଏ କହୁଛି? ଚାପା ସତ କହୁଛନ୍ତି। ତମେ ବା କହିଲେ ଜାପା ମିଛ କହୁଛନ୍ତି ବୋଲି। ସତ ସେ କେମିତି କହିଲେ ଯେ? ସେ ପୁରୁନିଦା ପୁରୁନିଦା ପୁରୁନିଦା? ହଁ କ'ଣ ପୁରୁନିଦା? ଏଇଟା ଗନ୍ଧିଆ ପିଲାଟା କିଏ? ସେ ସେ କିଏ? ସେ ଲୋକଟା ଲୋକ କିଏ? ସେ ଚାପା ଲୋକଟା ଯୋଉ ଭାଙ୍ଗିଦେଲେ କପ କହିଲୁ କହିଦେଲୁ ଚାପାକୁ ଭାଙ୍ଗିଲେ ବୋଲି ହଁ ଚାପା ଭାଙ୍ଗି ଦେଲେ ନୂଆ କପଡ଼ା ନୂଆ କପ ଏଇଟା ଆଉ ଚାଇନା ଜାପା କହୁଥିଲେ ତମେ ଭାଙ୍ଗିଦେଲ ବୋଲି। ଚାପା ମିଛ କହୁଛନ୍ତି ମୁଁ ଭାଙ୍ଗିନି। ରାଣୀ ଠିକ କହୁଛି। ମିଛ ମିଛ କି ତମେ ତମେ ମିଛ କହୁଛ ଜାପା ମିଛ କହୁଛନ୍ତି? ଚାପା ମିଛ କହୁଛନ୍ତି? ଧରି ରଖ ତ ଦେଇକି କରୁ